ବାଉଁଶପୋଲ ସାଜିଛି ଯାତାୟାତର ଏକମାତ୍ର ମାଧ୍ୟମ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏବେ ବି ଏମିତି ଗାଁ ଅଛି ଯେଉଁଠି ବିକାଶ ଆଜି ସାତ ସପନ। ସାମାନ୍ୟ ଯିବା ଆସିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବା ବେଳେ ନାଳ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା ସାଜିଛି ଗ୍ରାମବାସୀଙ୍କ ପାଇଁ, ଯାହା ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବିକାଶର ନଗ୍ନ ଚିତ୍ରକୁ ବଖାଣୁଛି। ତେବେ ଏହି ଗ୍ରାମରେ କେହି ଅସୁସ୍ଥ ହେଉ କି ଗର୍ଭବତୀ ମହିଳା, ସେମାନଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି ହୋଇଯିବାକୁ ପଡ଼ିଥାଏ। ଆମର ସମସ୍ୟା ଏଇ ନାଳ ପାଇଁ ଯିବା ଆସିବାର, ରାସ୍ତାଘାଟର ଅସୁବିଧା, ଆଉ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା। ଯିବା ଆସିବାର ନାଳ ଅଛି ତ, ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆଉ ପେସେଣ୍ଟ ଯେତେବେଳେ ନାଳରେ ପାଣି ବଢ଼ିବ, ପେସେଣ୍ଟକୁ ଗାଁ ସାରା ମିଶିକି ତାକୁ ବୋହିକି ପାରିବ। ବାଉଁଶ ପୋଲ କରାଯାଇଛି, ବାଉଁଶ ପୋଲ ବର୍ଷଟାରେ ଦୁଇ ଥର ତିଆରି ହୁଏ, 5000 ଟଙ୍କା ଖର୍ଚ୍ଚ ହୁଏ ବର୍ଷକୁ। ମରୁଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗିତପା ଗ୍ରାମର ବାଙ୍କଦ ଗ୍ରାମରେ ରହିଛନ୍ତି ପାଖାପାଖି 30-40 ପରିବାର। ହେଲେ ଏମାନଙ୍କୁ କୁଚୁଲି ନାଳ ଭାଗ କରିଦେଇଛି। ପ୍ରତ୍ୟେକ ଦିନ ଯିବା ପାଇଁ କୋଚଲି ନାଳ ପାର ହୋଇ ଦୈନନ୍ଦିନ ରାସନଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଗ୍ରାମବାସୀଙ୍କୁ। ତଥାପି କାହାରି ହେଲେ ଦୃଷ୍ଟି ପଡ଼ୁନାହିଁ ଏହାରି ଉପରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ନାଳ ପାର ହେବା ପାଇଁ ଏଭଳି ବିପଦସଂକୁଳ ବାଉଁଶ ପୋଲକୁ ଭରସା କରି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଏନେଇ ଆମେ ସ୍ଥାନୀୟ ପ୍ରଶାସନ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେମାନେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ଆମ ରାସ୍ତା ଯିବା ଆସିବା ଅସୁବିଧା, ଏଇ ଯେଉଁ ଜ୍ୱର ଫର ହେଲେ ଖଟିଆରେ ବୋହିକି ନଦୀ ପାର୍କକୁ ପାରିଯାଏ, ଆଉ ଯେଉଁ ଛୁଆ ଗୋଟେ ସ୍କୁଲ ଯାଇପାରୁନାହାନ୍ତି ଆଉ, ସେ ରାସ୍ତା ଅସୁବିଧା। ବନ୍ୟା ହେଲେ ମାନେ ଆମର ଗାଁରୁ ଯିବାକୁ ବାହାରିବାକୁ ଅସୁବିଧା। ସମାଧାନ ନିମନ୍ତେ ଗଣମାଧ୍ୟମ ଜରିଆରେ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ କେବେ ପ୍ରଶାସନର ଏହା ଉପରେ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।